ଖରା ଦିନେ ଜୁସି ଜୁସି ଗୋଲାପଜାମୁନ ସହିତ ଥଣ୍ଡା ଥଣ୍ଡା ରାବିଡ଼ି ଖାଇବାର ମଜା ହିଁ କିଛି ଅଲଗା। ତା ସହିତ ଯଦି ମାଲପୁଆରେ ରାବିଡ଼ି ମିଳିଯିବ, ତାହେଲେ ତ ତାର ମଜା ଦ୍ୱିଗୁଣ। ଆଉ ଏଇ ଖରା ଦିନେ ଥଣ୍ଡା ଥଣ୍ଡା ଶାଗୁ ସରବତ ହଉ କି ଶାଗୁ କ୍ଷୀରି ହଉ, ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମା ଗୋଟେ ନୂଆ ରେସିପି ବନେଇଛନ୍ତି, ଯୋଉଥିରେ କି ଆପଣ ତିନିଟା ମିଠା ଜିନିଷର ସ୍ୱାଦ ପାଇପାରିବେ। ଆଉ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା। ମା, ଆଜି କ'ଣ ବନଉଛ? ଗେଲୁ, ଆଜି ଆମେ ଗୋଟେ ବହୁତ ବଢ଼ିଆ ମିଠା ଜିନିଷଟେ ତିଆରି କରିବା, ଯାହାକି ବହୁତ ସ୍ୱାଦିଷ୍ଟ ଆଉ ତିଆରି କରିବାର ପ୍ରଣାଳୀ ବି ଅତି ସହଜ। ଖରାଦିନେ ଥଣ୍ଡା ଥଣ୍ଡା ମିଠା ଜିନିଷ ଖାଇବାର ମଜା କିଛି ଅଲଗା। ଆଜି ଆମେ ଏଇ ଖରାଦିନେ ବନେଇବା ଗୋଟେ ବହୁତ ବଢ଼ିଆ ମିଠା ଜିନିଷ, ବହୁତ କମ୍ ସମୟରେ ଆଉ ଅତି ସହଜରେ। ଆଉ ତା'ର ସ୍ୱାଦ ରହିବ ପୁରାପୁରି ଯେମିତି ଗୋଲାପଜାମୁନରେ ରାବିଡ଼ି ଖାଇଲା ପରି ବା ମାଲପୁଆରେ ରାବିଡ଼ି ଖାଇଲା ପରି ତା'ର ସ୍ୱାଦ ଲାଗିବ। ସେଥିପାଇଁ ଆମେ ଏବେ କ'ଣ କରିବା ନା, ଗୋଟେ ପାଚିଲା କଦଳୀକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ତାପରେ ସେଥିରେ ଦେବା ଗୋଟେ ଛୋଟ ଚାମଚ ପାନମହୁରି, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଚାମଚ ଚିନି ଆଉ ଗୋଟେ ଛୋଟ କପ୍ରେ ଗୋଟେ କପ୍ କ୍ଷୀର। ଏସବୁକୁ ଦେଇକି ତାକୁ ଭଲ ଭାବରେ ପୁରାପୁରି ଚିକ୍କଣ କରିକି ଆମେ ଏବେ ବାଟିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ପୁରା ଚିକ୍କଣ କରିକି ଆକୁ ଏବେ ବାଟି ଦେଇଛୁ। ତାକୁ ଏବେ ଗୋଟେ ବୋଲ୍କୁ ବାହାର କରିଦେବା। ଯେହେତୁ ମିଠା ଜିନିଷରେ ଆମେ ଟିକେ ଲୁଣ ପକାଇଲେ ମିଠାର ସ୍ୱାଦ ବହୁତ ବଢ଼ିଯାଇଥାଏ ବା ବହୁତ ବଢ଼ିଆ ସ୍ୱାଦ ଲାଗିଥାଏ, ସେଥିପାଇଁ ଆମେ ମଧ୍ୟ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଆଉ ତାପରେ ଆମେ ଏଠି ନେଇଛୁ ଗୋଟେ ଗିନା, ଗୋଟେ ଛୋଟ ଗିନାରେ ଗିନେ ଅଟା। ଆପଣମାନେ ଚାହିଁଲେ ଅଧିକ କଦଳୀ ଆଉ ଅଧିକ ଅଟାର ପରିମାଣ ବଢ଼େଇ ପାରିବେ। ଆମେ ଯେହେତୁ ଏଠି ଗୋଟେ କଦଳୀ ନେଇଛୁ, ସେଥିପାଇଁ ଗୋଟେ ଛୋଟ ଗିନାରେ ଗିନେ ଅଟା ନେଇଛୁ। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି ଲମ୍ସ ନ ରହିବ ଆଉ ଭଲ ଭାବରେ ପୁରା ସ୍ମୁଥଲି ଗୋଟେ ବ୍ୟାଟର୍ ହେଇକି ପ୍ରସ୍ତୁତ ହେବ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଟିକେ ଘାଣ୍ଟିକି ଗୋଳେଇ ଦେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମର ରେଡ଼ି ହେଇଯିବ। ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଇନୋ ପାଉଡ଼ର। ପୁରା ଏମିତି ଗୋଟେ ଛୋଟ ଚାମଚରେ ଏମିତି ସମାନ କରିକି ଆମେ ଗୋଟେ ଛୋଟ ଚାମଚ ଇନୋ ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଏଇ ମିଠା ବହୁତ ବଢ଼ିଆ ଫୁଲିବ, ଆମେ ଯେଉଁ ମିଠା ରେସିପି ପ୍ରସ୍ତୁତ କରିବା। ତା ଉପରେ 2 ବଡ଼ ଚାମଚ ଦେଇଦେବା କ୍ଷୀର। ଇନୋ ପାଉଡ଼ର ଉପରେ କ୍ଷୀର ପଡ଼ିଲେ ଦେଖନ୍ତୁ କେମିତି ରିଆକ୍ସନ୍ ହେଇକି ଫେଣ ଫେଣ ଭଳିଆ ବାହାରୁଛି। ଏମିତି ଆମେ ତାକୁ ଧୀରେ ଧୀରେ ମିଶାଇ ଦେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ଏଇ ଯେଉଁ ବ୍ୟାଟରଟା ପ୍ରସ୍ତୁତ ହେବ, ବହୁତ ବଢ଼ିଆ ଫ୍ଲପି ହେବ। ଏଇ ବ୍ୟାଟର ରେଡ଼ି ହେଇଗଲା ପରେ ତାକୁ ଆଉ ରେଷ୍ଟ ଦେବାକୁ ରଖିବାନି, ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ବଟଲ୍, ଯେଉଁ ଟମାଟୋ କେଚପ୍ର ବଟଲ୍, ସେଇ ବଟଲ୍ ଆମେ ନେଇଛୁ। ଆପଣମାନେ ମଧ୍ୟ ବହୁତ ସହଜରେ କ୍ଷୀର ପ୍ୟାକେଟ୍ ହେଉ କିମ୍ବା ତେଲ ପ୍ୟାକେଟ୍ରେ ମଧ୍ୟ କରିପାରିବେ। ଯେମିତିକି ତେଲ ପ୍ୟାକେଟ୍ ଭିତରେ ଆପଣମାନେ ଏଇ ବ୍ୟାଟରକୁ ଦେଇଦେବେ। ତାପରେ ତେଲ ପ୍ୟାକେଟ୍ର ଗୋଟେ କର୍ଣ୍ଣରକୁ କଇଁଚିରେ କାଟିଦେବେ, ଗୋଟେ ଛୋଟ ହୋଲ୍ କରିଦେବେ। ତାପରେ ତାକୁ ଛୋଟ ଛୋଟ ମିଠା ରେସିପି ଆମର ପ୍ରସ୍ତୁତ କରିବେ। ନଚେତ୍ ଆପଣମାନେ ଏମିତି ଯଦି ଟମାଟୋ କେଚପ୍ର ବଟଲ୍ ନେଉଛନ୍ତି, ତାହେଲେ ସେଇ ବଟଲ୍ ଭିତରକୁ ଆମେ ଦେଇଦେବା ଏବେ ବ୍ୟାଟରକୁ। ତାପରେ ଆମେ କ'ଣ କରିବା ନା, ବଟଲ୍ର ଯେଉଁ ଠିପି ଅଛି, ସେ ଠିପିକୁ ଦେଇଦେବା। ଦେଖନ୍ତୁ, ବଟଲ୍ ଠିପିରେ ଗୋଟେ ଛୋଟ ହୋଲ୍ ଅଛି। ଏମିତି ଗୋଟେ ଛୋଟ ହୋଲ୍ ଆପଣମାନେ ସେ ପ୍ୟାକେଟ୍ରେ ମଧ୍ୟ କରିବେ କଇଁଚିରେ କାଟିକି, ଯଦି ନେଉଛନ୍ତି କ୍ଷୀର ପ୍ୟାକେଟ୍ କିମ୍ବା ତେଲ ପ୍ୟାକେଟ୍। କିନ୍ତୁ ଏଠି ଯେହେତୁ ଟମାଟୋ କେଚପ୍ର ବଟଲ୍ରେ ଗୋଟେ ଛୋଟ ହୋଲ୍ ଅଛି, ଏଥିରେ ବହୁତ ସହଜରେ ହେଇଯିବ। ଆମେ ଯେଉଁ ଛୋଟ ଛୋଟ ପିଠା ପ୍ରସ୍ତୁତ କରିବା, ଏବେ ଆମେ ତାୱାରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେଇଦେଇଛୁ। ତାପରେ ଆମେ ସେଇ ବଟଲ୍ରୁ ଦେଖନ୍ତୁ, ଏମିତି ଅଳ୍ପ ଟିକେ ଟିକେ ବ୍ୟାଟର୍ ଆମେ ଦେବା। ଆଉ ଛୋଟ ଛୋଟ ପିଠା ପ୍ରସ୍ତୁତ କରିବା। ଯେହେତୁ ଆମେ ଏଥିରେ ଇନୋ ପକାଇଛେ, ଏ ପିଠା ବହୁତ ବଢ଼ିଆ ଫୁଲିବ ଆଉ ପୁରାପୁରି ଭିତରୁ ନରମ ରହିବ। ଆମେ ଯେତେବେଳେ ମାଲପୁଆ ତିଆରି କରନ୍ତି, ସେତେବେଳେ ଆମେ ତାକୁ ଛାଣନ୍ତି। ଛାଣି ସାରିବା ପରେ ଆମେ ତାକୁ ରାବିଡ଼ିରେ ହଉ କିମ୍ବା ଶିରାରେ ହଉ ପକାଇକି ଆମେ ଖାଇଥାନ୍ତି। କିନ୍ତୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ପୁରାପୁରି ମାଲପୁଆ ସ୍ୱାଦ ରହିବ। ଯେହେତୁ ଆମେ ଏଥିରେ ପାନମହୁରି ପକାଇଛେ ଆଉ ଗୁଜୁରାତି ଦେଇଛେ ଆଉ ଇନୋ ପକାଇଥିବାରୁ ଇଏ ବହୁତ ପୁରାପୁରି ନରମ ରହିବ ଭିତରୁ ଆଉ ତା'ର ତଳପଟ ପୁରାପୁରି କ୍ରିସ୍ପି ହେଇଯିବ। ତାୱାକୁ ଆମେ ଏବେ ଗ୍ୟାସ୍ରେ ବସେଇନୁ। ପ୍ରଥମେ ଆମେ କ'ଣ କରିବା ନା, ଗ୍ୟାସ୍ରେ ନ ବସେଇକି ତାୱାରେ ଏମିତି ଛୋଟ ଛୋଟ ଆମେ ପିଠା ପ୍ରସ୍ତୁତ କରିବା ପାଇଁ ଏମିତି ଅଳ୍ପ ଟିକେ ଟିକେ ବ୍ୟାଟର୍ ଦେଇସାରିବା ପରେ ତାପରେ ଆମେ ତାକୁ ଗ୍ୟାସ୍ରେ ବସେଇବା। ଏବେ ଆମେ ସବୁ ବ୍ୟାଟର୍କୁ ଦେଇଦେଇଛୁ। ଏବେ ଗ୍ୟାସ୍ରେ ବସେଇବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାକୁ ଘୋଡ଼େଇ ଦେବା ମାତ୍ର 3 ମିନିଟ୍ ପାଇଁ। ମାତ୍ର 3 ମିନିଟ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ ହେଇଯିବ ଆମର ଏଇ ଛୋଟ ଛୋଟ ପିଠା। ସେମିତି ଆମେ ସେଇ ବ୍ୟାଟର୍କୁ ଆଉ ଗୋଟେ ପ୍ରକାରରେ ମଧ୍ୟ ପ୍ରସ୍ତୁତ କରିପାରିବା। ସେଥିପାଇଁ ଆମେ ଏଠି ନେବା ଗୋଟେ ଆପେ ପ୍ୟାନ୍ ଆଉ ସେଥିରେ ଅଳ୍ପ ଟିକେ ଦେଶୀ ଘିଅ ସବୁଥିରେ ଦେଇଦେବା। ଦେଇସାରିବା ପରେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟର୍କୁ ଏଇଠି ଦେଇଦେବା ଆଉ ଆକୁ ମଧ୍ୟ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବା। ମାତ୍ର 3 ମିନିଟ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଯିବ ପୁରାପୁରି ମାଲପୁଆ ସ୍ୱାଦରେ ଛୋଟ ଛୋଟ ପିଠା। ଆମେ ଏବେ ଗୋଟେ ଚୁଲାରେ ବସେଇ ଦେଇଛୁ ପାନିୟରମ୍ ଟ୍ରେରେ ଆଉ ଗୋଟେ ଚୁଲାରେ ତାୱାରେ। ଏବେ ଦେଖନ୍ତୁ, 3 ମିନିଟ୍ ସମୟ ପରେ ଆମେ ଚେକ୍ କରିବା। ତାୱାରେ ଆମେ ଯେଉଁ କଭର୍ ଘୋଡ଼େଇକି ରଖିଥିଲେ, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆମର ସବୁ ଛୋଟ ଛୋଟ ପିଠା ଆଉ ତାୱାରୁ ମଧ୍ୟ ଇଏ ବହୁତ ଆରାମସେ ବାହାରି ଆସୁଛି। ଦେଖିଲେ ତ, ମାତ୍ର 3 ମିନିଟ୍ ସମୟରେ ପ୍ରସ୍ତୁତ ହେଇଯାଇଛି ଆମର ବହୁତ ସୁନ୍ଦର ଛୋଟ ଛୋଟ ମିଠାର ପିଠା। ଆପଣମାନେ ଆକୁ ଏମିତି ଖାଲିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପୁରାପୁରି ନରମ ଅଛି ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆଉ ତା'ର ତଳ ପଟଟା ମଧ୍ୟ ପୁରାପୁରି କ୍ରିସ୍ପି। ଦେଖନ୍ତୁ, କେତେ ନରମ ହେଇଛି। ଆଉ ଯେତେବେଳେ ଏଇ ପିଠା ସବୁ ଶିରାରେ ହଉ କିମ୍ବା ରାବିଡ଼ିରେ ହଉ ମିଶେଇକି ଖାଇଲେ, ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମେ ଯେଉଁ ପାନିୟରମ୍ ଟ୍ରେରେ ପ୍ରସ୍ତୁତ କରିଥିଲେ ସବୁ ଛୋଟ ଛୋଟ ପିଠା, ସିଏ ବି ଭଲ ଭାବରେ ହେଇଯାଇଛି। ତଥାପି ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିଅର୍ ଆସୁଛି, ତାମାନେ ଇଏ ଭଲ ଭାବରେ ଆମର ହେଇଯାଇଛି ଛୋଟ ଛୋଟ ପାନିୟରମ୍ର ପିଠା। ଏବେ ତାକୁ ମଧ୍ୟ ଆମେ ବାହାର କରିଦେବା ବା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମେ ସବୁ ଏଇ ପିଠା ସବୁକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛୋଟ ଛୋଟ ପିଠା। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଥାନ୍ତି, ତାଙ୍କୁ ମଧ୍ୟ ଖୁସି କରିଦେବ ଏଇ ରେସିପି। ବଡ଼ଠୁ ଛୋଟ ଯାଏଁ ସମସ୍ତେ ପୁରା ଖୁସିରେ ଖାଇବେ। ଏସବୁ ଛୋଟ ଛୋଟ ପିଠାକୁ ଆପଣମାନେ ଚା ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଏଇସବୁ ପିଠାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ତା ପାଇଁ ଗୋଟେ ରସଟେ ପ୍ରସ୍ତୁତ କରିବା, ଯାହା ଫଳରେ କି ଏଇ ପିଠା ସବୁ ତା ଭିତରେ ପୁରା ବୁଡ଼ିକି ରହିବ ଆଉ ଭିତରୁ ପୁରାପୁରି ଜୁସି ହେଇକି ରହିବ। ଯେହେତୁ ଏ ପିଠା ସବୁ ପୁରାପୁରି ନରମ ଅଛି, ସେ ଯେଉଁ ରସ ପ୍ରସ୍ତୁତ ଆମେ କରିବା, ସେ ରସରେ ବୁଡ଼ିକି ରହିଲେ ପୁରାପୁରି ଭିତରକୁ ରସ ଚାଲିଯିବ। ତେବେ ଆସନ୍ତୁ, ଆମର ତ ପିଠା ପ୍ରସ୍ତୁତ ହେଇଯାଇଛି, ତାକୁ ଏବେ ଟିକେ ସାଇଡ଼ରେ ରଖିଦେବା। ତା ପାଇଁ ଗୋଟେ ରସଟେ ପ୍ରସ୍ତୁତ କରିବା ପୁରାପୁରି ରାବିଡ଼ି ସ୍ୱାଦରେ। ଏବେ ଆମେ ନେବା ଗୋଟେ କଡ଼େଇ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଚିନି। ଚିନି ଟିକେ ମେଲ୍ଟ ହେଇଗଲା ପରେ ଦେଖିବେ, ଟିକେ ଟିକେ ଯେତେବେଳେ ଟିକେ ବାଦାମୀ ରଙ୍ଗ ହେଇଯିବ ଆଉ ସେଥିରୁ ଟିକେ ଟିକେ ଫେଣ ବାହାରିବ। ବେଶୀ ବିଲକୁଲ ପୋଡ଼ିବେନି, ନହେଲେ କଳା ପଡ଼ିଯିବ ଆଉ ପିତା ଲାଗିବ। ଦେଖନ୍ତୁ, ଏମିତି ଟିକେ ଟିକେ ଯେତେବେଳେ ଫେଣ ଫେଣ ବାହାରିବ ଆଉ ଟିକେ ବାଦାମୀ ରଙ୍ଗ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଟିକେ ଲୋ ଫ୍ଲେମ୍ରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ରଖିଥିବା। ଆଉ ଯେତେବେଳେ ଟିକେ ଏମିତି ଫେଣ ଫେଣ ହେଇକି ବାହାରିବ, ସାଙ୍ଗେ ସାଙ୍ଗେ ଆମେ କ୍ଷୀର ପକାଇବା। ଆଉ ଯେତେବେଳେ କ୍ଷୀର ପକାଇବେ, ସେତେବେଳେ ଫ୍ଲେମ୍ ପୁରା ଲୋ କରିଦେବେ ଆଉ ଅଳ୍ପ ଟିକେ ଟିକେ କ୍ଷୀର ପ୍ରଥମେ ପକାଇବେ। ଯେହେତୁ ଆମେ ଯେଉଁ ଚିନି ପକାଇଛେ, ସେ କାରାମେଲ୍ ହେଇଗଲା ପରେ ଯଦି ହଠାତ୍ କିନା ଆପଣମାନେ ସବୁ କ୍ଷୀର ପକାଇଦେବେ, ପୁରା ଛିଟକିକି ଉପରକୁ ମଧ୍ୟ ପଡ଼ିଯାଇପାରେ। ତେଣୁ ଧ୍ୟାନ ରଖିବେ, ପୁରା ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାପରେ ସବୁ କ୍ଷୀର ଢାଳିଦେବା। ଆଉ ଏବେ ଆମେ କ'ଣ କରିଛୁ ନା, ସେ କ୍ଷୀର ଫୁଟିବା ଭିତରେ ଆମେ ନେଇଛୁ ଏଠି ଗୋଟେ ବଡ଼ ଚାମଚ ଶାଗୁ। ଏଠି ଆମେ ବଡ଼ ଦାନା ଶାଗୁ ନେଇଛୁ। ଆମେ ଯେଉଁ ରସ ପ୍ରସ୍ତୁତ କରିବା, ସେଥିରେ ଏଇ ଶାଗୁଦାନା ଫୁଲିକି ବା ପୁରାପୁରି ସିଝିଗଲା ପରେ ପୁରା ମୋତି ଦାନା ପରି ଦେଖାଯିବ। ସେଥିପାଇଁ ସୁନ୍ଦର ଦେଖାଯିବା ପାଇଁ ଆମେ ନେଇଛୁ ବଡ଼ ଦାନା ଶାଗୁ। ଆପଣମାନେ ଚାହିଁଲେ ଛୋଟ ଦାନାର ଶାଗୁ ମଧ୍ୟ ନେଇପାରିବେ। ଶାଗୁ ନେଲେ କ'ଣ ହେବ ନା, କ୍ଷୀରରେ ଆମେ ଯେଉଁଟା ପ୍ରସ୍ତୁତ କରିବା ସେ ଟିକେ ଥିକନେସ୍ କରିବ ବା ଟିକେ ବହଳିଆ କରିବ। ଯେମିତି ରାବିଡ଼ିର କନସିଷ୍ଟେନ୍ସି ସେମିତି ଆଣିବ ଶାଗୁ। ଆଉ ଶାଗୁ ବି ଦେହ ପାଇଁ ବହୁତ ଭଲ। ଆଉ କମ୍ ସମୟରେ ଆମେ ଶିରାକୁ ବହଳ କରିପାରିବା ଏଇ ଶାଗୁ ଦ୍ୱାରା। ତେଣୁ ଦେଖନ୍ତୁ, ଏବେ ଆମେ ଯେଉଁ କ୍ଷୀରକୁ ରଖିଥିଲେ ଫୁଟିବା ପାଇଁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। କ୍ଷୀର ଯେତେବେଳେ ଗୋଟେ ଫୁଟା ଆସିବ, ଭଲ ଭାବରେ ଫୁଟିବ, ସେତେବେଳେ ଆମେ ପକାଇଦେବା ବତୁରା ଶାଗୁକୁ। କ୍ଷୀର ସହିତ ଶାଗୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଇ କ୍ଷୀରରୁ 4 ବଡ଼ ଚାମଚ କ୍ଷୀର ଗୋଟେ ଛୋଟ ଗିନାକୁ ବାହାର କରିଦେବା। ଆଉ ସେଇ 4 ବଡ଼ ଚାମଚ କ୍ଷୀର ଟିକେ ନଖ ଉଷୁମ ହେଇଗଲେ ବା ଟିକେ ଥଣ୍ଡା ହେଇଗଲା ପରେ ଆମେ ସେଥିରେ ପକାଇବା 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲ, ଯାହାଦ୍ୱାରା କି ଆମର ଏଇ ଯେଉଁ ରସ ଆମେ ପ୍ରସ୍ତୁତ କରିବା ପୁରାପୁରି ରାବିଡ଼ି ପରି ସ୍ୱାଦ ଲାଗିବ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ହେବ ଆମର ଏଇ ମିଲ୍କ ପାଉଡ଼ର ବା ଅମୁଲ ଦ୍ୱାରା। ସେଥିପାଇଁ ଆମେ ଏଠି ଦେଇଦେବା 2 ବଡ଼ ଚାମଚ ଅମୁଲ ବା ମିଲ୍କ ପାଉଡ଼ର ଆଉ ତାକୁ ଭଲ ଭାବରେ ମିଶାଇଦେବା, ଯେମିତି ଲମ୍ସ ନ ରୁହେ। ଯେହେତୁ ଏଇ କ୍ଷୀର ଆମର ନଖ ଉଷୁମ ଅଛି, ସେ ବିଲକୁଲ ଲମ୍ସ ରହିବନି। ଆଉ ଆମର କ୍ଷୀର ସହିତ ଶାଗୁ ମଧ୍ୟ 2 ମିନିଟ୍ ଭିତରେ ଦେଖନ୍ତୁ କେତେ ବଢ଼ିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆରେ ହେଇଗଲାଣି। ଶାଗୁ ପୁରାପୁରି ମୋତି ଦାନା ପରି ଦେଖାଯାଉଛି। ଏଇ ସମୟରେ ଆମେ ପକାଇଦେବା ଆମେ ଯେଉଁ ଅମୁଲ ଗୋଳେଇକି ରଖିଥିଲେ କ୍ଷୀର ସହିତ, ଏବେ ଦେଇଦେବା। କ୍ଷୀର ସହିତ ଆମର ଯେଉଁ ଶାଗୁ ମାତ୍ର 3 ମିନିଟ୍ ଭିତରେ ଭଲ ଭାବରେ ପୁରାପୁରି କୁକ୍ ହେଇଯିବ, ପୁରା ମୋତି ଦାନା ପରି ଦେଖାଯିବ। ତାପରେ ଆମେ ଏଠି ଦେଇଦେବା ଟିକେ ଲୁଣ, ଯେହେତୁ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ। ତାପରେ 2 ବଡ଼ ଚାମଚ ଚିନି ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗୁ ଦାନା କେତେ ବଢ଼ିଆ ଦେଖାଯାଉଛି, ପୁରା ମୋତି ପରି, ପୁରା ଛୋଟ ଛୋଟ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ବେଶୀ ତାକୁ ରାନ୍ଧିବାନି। ବେଶୀ ରାନ୍ଧିଲେ କ'ଣ ହେବ ନା, ବେଶୀ ବହଳିଆ ହେଇଯିବ, ଶାଗୁ ଯେହେତୁ ଆମେ ପକାଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେବା, ଯାହାଦ୍ୱାରା କି ବହୁତ ସ୍ୱାଦ ଆଉ ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ରାବିଡ଼ି ପରି ସ୍ୱାଦରେ ଗୋଟେ ମିଠା ରସ। ଆକୁ ଆପଣମାନେ ଏମିତିରେ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ବି କରିପାରିବେ, ଏଇ ରସକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେବେ, ସେ ପୁରା ସେଟ୍ ହେଇଯିବ ଆଉ ଥଣ୍ଡା ଥଣ୍ଡା ଖାଇବେ, ବହୁତ ବଢ଼ିଆ ଲାଗିବ, ପୁରାପୁରି ରାବିଡ଼ି ପରି। କିନ୍ତୁ ଯେହେତୁ ଆମେ ଏଇ ରସରେ ଆମେ ଯେଉଁ ଛୋଟ ଛୋଟ ପିଠା ପ୍ରସ୍ତୁତ କରିଥିଲେ ତାକୁ ଦେବା, ସେଥିପାଇଁ ଆମେ ୟାକୁ ଏବେ ଫ୍ରିଜରେ ନ ରଖିକି ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଏଇ ରସରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ସବୁ ଛୋଟ ଛୋଟ ପିଠା ସବୁକୁ ଦେଇଦେବା। ଦେଖନ୍ତୁ, ପୁରା ନରମ ପିଠା ଯେତେବେଳେ ଏଇ ଗରମ ଗରମ ରସ ଭିତରେ ପଡ଼ିବ, ସବୁଯାକ ରସ ଭିତରକୁ ଟାଣିଦେବ ଆଉ ପୁରା ଭିତରୁ ଏ ପିଠା ସବୁ ପୁରାପୁରି ଜୁସି ହେଇଯିବ ବା ପୁରା ରସ ଭରା ହେଇଯିବ। ଏମିତି ଆମେ ସବୁ ପିଠା ଦେଇସାରିବା ପରେ ତାକୁ ଟିକେ ଚାମଚରେ ଏମିତି ଦବେଇ ଦେବା, ଯାହାଦ୍ୱାରା କି ପୁରା ବୁଡ଼ିକି ରହିବ ସବୁ ପିଠା। ଆଉ ଏଇ ମିଠା ରେସିପି ଯେମିତି ଦେଖାଯାଉଛି, ତା'ର ସ୍ୱାଦ ବି ବହୁତ ବଢ଼ିଆ। ଆଉ ବନେଇବା ତ ଦେଖିଲେ ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଗଲା। ଏବେ ଆମେ ସବୁ ପିଠା ଦେଇକି ତାକୁ ଟିକେ ଏମିତି ଦବେଇ ଦେବା ଆଉ ତାକୁ ବାହାରେ ରଖିବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ତାକୁ ଫ୍ରିଜରେ ରଖିବା। ଆପଣମାନେ ଚାହିଁଲେ ଏଇ ମିଠା ରେସିପି ଉପରେ ଟିକେ ସଜେଇବା ପାଇଁ ଟିକେ ଡ୍ରାଏ ଫ୍ରୁଟ୍ସକୁ ପୁରା ପତଳା ପତଳା କରିକି କାଟିକି ମଧ୍ୟ ପକାଇ ପାରିବେ, ତା'ର ସ୍ୱାଦ ଆହୁରି ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ରିଜରେ ରଖିଦେବା ଘଣ୍ଟେରୁ 2 ଘଣ୍ଟା ପାଇଁ, ଯାହାଫଳରେ କି ଏଇ ପିଠା ସବୁ ପୁରାପୁରି ଥଣ୍ଡା ହେଇଯିବ। ଯେହେତୁ ଏ ପିଠା ଗରମ ଅବସ୍ଥାରେ ଆମେ ପକେଇଛେ ଗରମ ରସରେ, ସେ ପୁରାପୁରି ଭିତରକୁ ରସ ଟାଣି ଦେଇଛି ବା ଜୁସି ହେଇଯାଇଛି। ଆଉ ତାପରେ ଆମେ ତାକୁ ଫ୍ରିଜରେ ଯେତେବେଳେ ରଖିବା, ଇଏ ପୁରାପୁରି ଥଣ୍ଡା ହେଇଯିବ। ଆଉ ପୁରାପୁରି ଥଣ୍ଡା ଥଣ୍ଡା ମିଠା ଜିନିଷ ଖାଇବାକୁ ବହୁତ ବଢ଼ିଆ ଲାଗିବ ଏଇ ଖରାଦିନେ। ଏମିତିରେ ମିଠା ଜିନିଷକୁ ଆମେ ଥଣ୍ଡା କରିକି ବା ଫ୍ରିଜରେ ରଖିକି ଖାଇଲେ ତା'ର ସ୍ୱାଦ ଆହୁରି ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ମିଠା। ଏବେ ଦେଖନ୍ତୁ, ଆମେ ଘଣ୍ଟେ ପରେ ଆମର ଏଇ ମିଠା ରେସିପିକୁ ବାହାର କରିଛୁ ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଥଣ୍ଡା ଥଣ୍ଡା ଜୁସି ଜୁସି ମିଠା ରେସିପି। ଥରେ ବନାନ୍ତୁ, ଜାଣିପାରିବେ। ଆଉ ଯେହେତୁ ଆମେ ଶାଗୁ ଦାନା ପକେଇଛେ, ପୁରା ଦେଖାଯାଉଛି ମୋତି ଦାନା ପରି ଛୋଟ ଛୋଟ ଦାନା। ଆଉ ତା ସହିତ ଆମେ ଯେଉଁ ପାନିୟରମ୍ ଟ୍ରେରେ ତିଆରି କରିଥିଲେ ଛୋଟ ଛୋଟ ପିଠା, ସେସବୁ ପୁରା ଗୋଲାପଜାମୁନରେ ଯେମିତି ରାବିଡ଼ି ଥାଏ ବୁଡ଼ିକି, ସେମିତି ଦେଖାଯାଉଛି। ଏମିତି ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଖରା ଦିନରେ ନିଶ୍ଚୟ ୟାକୁ ଥରେ ବନାନ୍ତୁ, ଦେଖିବେ ଥରେ ବନେଇଲେ ସବୁବେଳେ ବନେଇବାକୁ ଇଚ୍ଛା ହେବ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତେ ବି ବହୁତ ପସନ୍ଦ କରିବେ। ଆଉ ପୁରାପୁରି ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ଜୁସି ହେଇଛି। ଆପଣମାନେ ଏମିତି କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। ଦର୍ଶକ ବନ୍ଧୁ, ଖରା ଦିନେ ଏମିତି ମିଠା ଜିନିଷ ତିଆରି କରିକି ଖାଆନ୍ତୁ ଆଉ ଖରା ଦିନକୁ ଏନ୍ଜୟ କରନ୍ତୁ। ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକି ନା ହେଲ୍ଥ is wealth.